ପରିବାର ଉପରେ ଦୁଃଖର ପାହାଡ଼। ପୁଅ ଦିବ୍ୟାଙ୍ଗ, ବାପାଙ୍କୁ ଫାଇଲେରିଆ, ମା କ୍ୟାନ୍ସରରେ ପୀଡ଼ିତ। ଶ୍ରବଣ କୁମାର ସାଜୀ ସଂସାର ଗାଡ଼ି ଚଳାଉଛି ଦିବ୍ୟାଙ୍ଗ ପୁଅ। କଳିଯୁଗର ଶ୍ରବଣ କୁମାର, ନିଜେ ଦିବ୍ୟାଙ୍ଗ, ବାପା ଫ୍ୟାଲେରିଆ ରୋଗରେ ପୀଡ଼ିତ, ପୁଣି ଅଣ୍ଟା ବି ଭାଙ୍ଗି ଯାଇଛି, ଆଉ ମା କ୍ୟାନ୍ସର ସହ ଲଢ଼େଇ କରୁଛନ୍ତି। ଯେମିତି ଦୁନିଆ ଯାକର ସବୁ ଦୁଃଖ ଭଗବାନ ଏହି ପରିବାରକୁ ଦେଇଦେଇଛନ୍ତି, ହେଲେ ଏହାରି ଭିତରେ ସେ ଜୀବନ ଜିଉଁଛନ୍ତି ବାପା ମାଆକୁ ନେଇ। ଏତେ ଦୁଃଖରେ ତ ଯେ କେହି ବି ଭାଙ୍ଗି ପଡ଼ିବ, ହେଲେ ସେ ଦୃଢ଼ ମନା ଶ୍ରବଣ କୁମାର ଏତେ ଦୁଃଖରେ ନ ଭାଙ୍ଗି ବାପା ମାଆଙ୍କ ସେବା କରୁଛନ୍ତି। ବେଗୁନିଆ ବ୍ଲକ କଣ୍ଟାବାଡ଼ ପଞ୍ଚାୟତ ମଲ୍ଲିପଦର ଗ୍ରାମର ଦିବ୍ୟାଙ୍ଗ ତାରେଶ୍ୱର ପଣ୍ଡା, ବୟସ 45 ବର୍ଷ। ଦିବ୍ୟାଙ୍ଗ ହୋଇ ବି ନିଜକୁ କେବେ ଅକ୍ଷମ ଭାବି ନାହାନ୍ତି। କଳିଯୁଗରେ ଶ୍ରବଣ କୁମାର ସାଜୀ ପାଇଥିବା ଟ୍ରାଇସାଇକେଲରେ ଭିନ୍ନକ୍ଷମ ବାପାଙ୍କୁ ବସାଇ ନିଜେ ଠେଲି ଠେଲି ନେଉଥିବା ଦୃଶ୍ୟ ବୟାନ କରୁଛି ବାପା ମାଆ ପ୍ରତି ବର୍ତ୍ତମାନ ପିଲାମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ କଥା। 3 ବର୍ଷ ତଳେ ଏକ ଦୁର୍ଘଟଣାରେ ବାପାଙ୍କର ଅଣ୍ଟା ଭାଙ୍ଗି ଯାଇଥିବା ବେଳେ ଅର୍ଥ ଅଭାବରୁ ତାଙ୍କର ଚିକିତ୍ସା କରିପାରିନଥିଲେ ତାରେଶ୍ୱର। ସେହିଦିନଠାରୁ ଗୁଣ୍ଡୁରି ଗୁଣ୍ଡୁରି ଚଳୁଛନ୍ତି ତାଙ୍କ ବାପା ଶ୍ୟାମ ସୁନ୍ଦର ପଣ୍ଡା, ବୟସ 85 ପାର। ସେହିଭଳି ତାରେଶ୍ୱରଙ୍କ ମା କୁନି ପଣ୍ଡା ଦୂରାରୋଗ କ୍ୟାନ୍ସରରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ସରକାରୀ ସହାୟତା କହିଲେ ତାରେଶ୍ୱରଙ୍କୁ ମିଳୁଛି 700 ଟଙ୍କା ଦିବ୍ୟାଙ୍ଗ ଭତ୍ତା, ବାପା ମାଆଙ୍କୁ 80 ବର୍ଷ ଉପରେ ହୋଇଥିଲେ ବି 500 ଟଙ୍କାର ଭତ୍ତା। ଅନ୍ତୋଦୟ ଯୋଜନାରେ 35 କେଜି ଚାଉଳ ଭାତ ସିନା ହୋଇଯାଉଛି, କିନ୍ତୁ ଭାତ ସହ ଲଗେଇ ଖାଇବାକୁ ପଡ଼ିଶା ଘରେ ମାଗିବାକୁ ପଡ଼ୁଛି ତରକାରୀ। ସେପଟେ ସରକାର ତାରେଶ୍ୱରଙ୍କୁ କିଛି ଦିନ ତଳେ ଦେଇଥିବା ଟ୍ରାଇସାଇକେଲ ଭାଙ୍ଗି ଯାଇଛି। ଏକ ନୂତନ ସାଇକେଲ ବାପା ମାଆଙ୍କ ଚିକିତ୍ସା ସହ ନିଜେ କିପରି ଚଳିବେ ସେଥିପାଇଁ ଆର୍ଥିକ ସହାୟତା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ତାରେଶ୍ୱର। ଜନ୍ମରୁ ପୋଲିଓ ଛୋଟା, ପୋଲିଓ ଛୋଟା ଏଥିପାଇଁ ସରକାର ଗୋଟିଏ ଟ୍ରାଏ ସାଇକେଲ ଦେଇଥିଲେ, ଏଥିରେ ମୁଁ ଚଳପତ୍ର କରିଥିଲି। ବର୍ତ୍ତମାନ ଗୋଟିଏ ଭାଗିଗଲାଇଁ ମୁଁ କୁଆଡ଼େ ଯାଇ ଆସିପାରୁନି। ବାପା ମୋର ଶଯ୍ୟା ସାହି ଗୋଡ଼ ଭାଙ୍ଗିକି 3 ବର୍ଷ ହେଲା ପଡ଼ିଛନ୍ତି। ସେମିତି ତାଙ୍କୁ ଏଇ ଟ୍ରାଏ ସାଇକେଲ ନେଇ ଭିକ୍ଷା କରି ଜୀବନ ପ୍ରତିପୋଷଣ କରୁଥିଲୁ, ଏବଂ ତାପରେ ଗୋଟିଏ ଭାଙ୍ଗି ଯାଉଛି, ଯିବା ସକାଶେ କୁଆଡ଼େ ଯାଇ ଆସିପାରୁ ନାହିଁ। ଅଧେବେଳ ଖାଇଲେ ଅଧେବେଳ ଉପବାସରେ ଶୋଉଛୁ। ମା ମୋର ମଧ୍ୟ ପାରାଲିସିସ୍ କ୍ୟାନ୍ସର ରୋଗୀ, ସେ ବେଡ଼୍ରେ ଶୋଇଛନ୍ତି। ଶୋଇଛନ୍ତି କିଛି ଆର୍ଥିକ ସହାୟତା ହେଲେ ମୁଁ ବହୁତ ଉପକୃତ। ଏପଟେ ଏହି ଘଟଣା ସମ୍ପର୍କରେ ବେଗୁନିଆ ଭିଡ଼ିଓ ଜାଣିବା ପରେ ତୁରନ୍ତ ପଦକ୍ଷେପ ନିଆଯିବା ସହ ଟ୍ରାଇସାଇକେଲ ଓ ବର୍ଦ୍ଧିତ ଭତ୍ତା ଟଙ୍କା ତୁରନ୍ତ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡ଼ିଓ ଲକ୍ଷ୍ମୀଧର ସାହୁ। ତାର ଆପଣ ଯାହା ମୁଁ ଆପଣଙ୍କଠାରୁ ବର୍ତ୍ତମାନ ଶୁଣିବାକୁ ପାଉଛି ଯେ ସେ ଆବାସ ଘର ପାଇଛନ୍ତି, ଚାଉଳ ମଧ୍ୟ ଅନ୍ତୋଦୟ ଅନ୍ନ ଯୋଜନା ଚାଉଳ ପାଉଛନ୍ତି, ଭତ୍ତା ବି ତାଙ୍କର କ'ଣ 5 ଟଙ୍କା ଲେଖା ପାଉଛନ୍ତି। ଯଦି ସେମାନଙ୍କ ଯଦି ଅଧିକ ହୋଇଯାଇଛି ମୁଁ ଯଥାଶୀଘ୍ର ତା'ର ଖାଲି ଡକ୍ୟୁମେଣ୍ଟଟା ଖାଲି ଦେଇଦେଲେ ମୁଁ ଆଜି ଚାହିଁଲେ ଆଜି ସାଙ୍କ୍ସନ୍ ବି କରିଦେବି, ସେଭଳି କିଛି ଅସୁବିଧା ନାହିଁ। ଆଉ ତା ପାଇଁ ଯାହା ଦରକାର ଟ୍ରାଇସାଇକେଲ ହେଉ ଯାହା ଦରକାର ମୁଁ ଆମେ ବ୍ଲକ ତରଫରୁ ଯୋଗାଇଦେବୁ। ଯନ୍ତ୍ରଣାର ପ୍ରତିଟି ମୁହୂର୍ତ୍ତର କଷଟି ପଥରରେ କଷି ହେଉଛନ୍ତି ଭିନ୍ନକ୍ଷମ ତାରେଶ୍ୱର। କେତେବେଳେ ନିଜର ଭିନ୍ନକ୍ଷମତାକୁ ନେଇ ଅସହାୟ ମନେ କରୁଛନ୍ତି ତ ଆଉ କେତେବେଳେ ପରିବାରର ବୋଝ ତାଙ୍କୁ ବ୍ୟତିବ୍ୟସ୍ତ କରିପାରିନାହିଁ। ସରକାରୀ ସହାୟତାକୁ ପୁଞ୍ଜି କରି ଜୀବନ ଯୁଦ୍ଧରେ ସେ କେବେ ହାରିବା ଶିଖିନାହାନ୍ତି। ନିଜେ ଶ୍ରବଣ କୁମାର ଭଳି ବାପା ମାଆଙ୍କ ସେବାରେ ନିଜକୁ ନିୟୋଜିତ କରି ଅନ୍ୟ ପାଇଁ ଉଦାହରଣ ସାଜିଛନ୍ତି। ଯେଉଁ ପିଲାମାନେ ବାପା ମାଆଙ୍କୁ ହତାଦାର କରୁଛନ୍ତି ସେମାନେ ଏହିଠାରୁ ନିଶ୍ଚୟ କିଛି ଶିଖିବାର କଥା। ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।